ଘାତକ ସାଜିଛି କିଡ୍ନି ରୋଗ, ଅକାରଣରେ ଯାଉଛି ଜୀବନ। କିଏ ନିଜ ଭେଣ୍ଡିଆ ପୁଅକୁ ହରେଇଲାଣି ତ ଆଉ କାହା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ଲିଭିଗଲାଣି। ଏମିତିକି ଜଣ ଜଣଙ୍କ ଉଭୟ ପୁଅ ଓ ସ୍ୱାମୀ ଚାଲିଗଲେଣି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଙ୍କଡ଼ାହାଡ଼ର ନମିଚିରା ଗାଁ। ଗାଁରେ 50ରୁ ଉର୍ଦ୍ଧ ପରିବାର ବାସ କରୁଛନ୍ତି। ରୋଗର କାରଣ ଜଣାପଡ଼ିନଥିବା ବେଳେ ଦିନକୁ ଦିନ ବ୍ୟାପୁଛି କିଡ୍ନି ରୋଗ। ବର୍ତ୍ତମାନ ସୁଦ୍ଧା 15ରୁ ଉର୍ଦ୍ଧ ଲୋକଙ୍କ ଜୀବନ ଗଲାଣି। ଅନେକ ଏବେ ବି ରୋଗଶଯ୍ୟାରେ ଥାଇ ମରଣ ସଙ୍ଗେ ଲଢ଼େଇ କରୁଛନ୍ତି। ଦିନ ମଜୁରିଆ ଏହି ଗରିବ ଲୋକ ମେଡିକାଲରେ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଲେଣି। ଅନେକ ଭଗବାନଙ୍କ ଭରସାରେ ସବୁ ଛାଡ଼ି ଦେଇଛନ୍ତି। ପଇସା ପତ୍ର ନାହିଁ ଆଉ ମେଡିସିନ କୁଆଡ଼ୁଆ ପାଇବିନି, ଆଶା କରିବି ଏଇରା ଯାହା ଠୁକୁରୁ ମୁକୁରିଆ ମେଡିସିନ ଖାଉଛି, ଯେତିକି ହେଲା ପଇସା ଏଇ 400-500। ଗାଁରେ ସବୁ ଲୋକଙ୍କର ଏଇ ପାଣି ପିଇକି କିଡ଼ନୀ ଆଫେକ୍ଟରେ ପଡ଼ୁଛନ୍ତି। ସେମାନଙ୍କର ମାନେ କୌଣସି ବି ସେମାନେ ଏତେ ମାନେ ଭଲ ଶ୍ରେଣୀର ଲୋକ ନାହାନ୍ତି ଯେ ସେମାନେ ଘରେ ବି ଗୋଟେ କୂଅ ଖୋଳିବାରେ ବି କାହାର ବି ସକ୍ଷମ ନାହିଁ। ସେମାନେ ଏଇ 2-3ଟା ନଳକୂଅ ବି ଚଳୁଛନ୍ତି, ହେଲେ ବି ନଳକୂଅ ପାଣି ବି ତାଙ୍କ ପାଇଁ ଖରାପ, କାରଣ କେତେ ଜଣ ଲୋକ ବି ମୃତ୍ୟୁବରଣ କଲେଣି। ଆମ ଜୀବନଟା ସିନା ଗଲାଣି, କିନ୍ତୁ ପଙ୍ଗାତିରେ ଅଛି, ବସୁଧା ଜଳ ଅଛି। ଆମ ଗାଁ ଲୋକ ସବୁ କ୍ଷେତ୍ରରେ ମାନେ ତଳେ ରହିଯାଉଛନ୍ତି। ଆମ ପଞ୍ଚାୟତ ବି ଆମ ପାଇଁ କିଛି ବି ହେଲ୍ପ କରୁନି ଆମକୁ। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଗ୍ରାମବାସୀ କହିଛନ୍ତି। ପୂର୍ବରୁ ମେଡିକାଲ ଟିମ୍ ଆସି କେବଳ ପାଣି ନମୁନା ସଂଗ୍ରହ କରି ଓ ପରୀକ୍ଷା କରି କାମ ସାରିଦେଇଥିବା ଗ୍ରାମବାସୀ କହିଛନ୍ତି। ପାଣିରେ ସେଭଳି କୌଣସି ସମସ୍ୟା ନଥିବା ରିପୋର୍ଟ ଆସିଥିବାର ସରପଞ୍ଚ କହିଛନ୍ତି। ତେବେ କେଉଁ କାରଣରୁ ଏହା ବ୍ୟାପୁଛି ତାହା ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି। ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରାଇବା ପାଇଁ ସରପଞ୍ଚ କହିଛନ୍ତି ତୁରନ୍ତ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଓ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ। କଲେକ୍ଟରକୁ ଗ୍ରାମବାସୀ ତରଫରୁ ଜଣାଇଥିଲୁ, କଲେକ୍ଟର ସିଡିଏମ୍ଙ୍କୁ ପାଖକୁ ପଠାଇଥିଲେ, ସିଡିଏମ୍ ତାଙ୍କର ଷ୍ଟାଫ୍ ପଠାଇକିନି ଆଉ ସବୁ ନଳକୂଅ ଆଉ ଓପନ୍ ୱେଲ୍ରୁ ନେଇଥିଲେ, ପାଣି ନେଇଥିଲେ ସାମ୍ପଲ୍ ଟେଷ୍ଟ କରିବା ପାଇଁ, ଆଉ ତାପରେ ଆଉ କିଛି ଷ୍ଟେପ୍ ନେଇନାହାନ୍ତି। ବର୍ତ୍ତମାନ ବି ଆକ୍ରାନ୍ତ ହୋଇ ଅଛନ୍ତି 17-18 ଜଣ ଲୋକ। ଆମର କିଡ଼ନୀ ସମସ୍ୟାଟା ଲୋକଙ୍କର ଏଠି ନିହାତି ବଡ଼ ସମସ୍ୟା। ଆମର ସମିତି ମିଟିଂରେ ବି ମୁଁ ପକାଇଥିଲି, MP ମହୋଦୟ MLA ମହୋଦୟ ଥିଲେ ମିଟିଂରେ, ଆମର ଏଇ ବିଷୟରେ ଅବଗତ କରିଥିଲି। MLA ମହୋଦୟ ଯେତେବେଳେ ବି ଜିତିଥିଲେ ପ୍ରଥମେ ମୋତେ ପଚାରିଥିଲେ ତୁମର ପଞ୍ଚାୟତର ସମସ୍ୟା କ'ଣ, ମୁଁ ବି କହିଥିଲି ଆମର ନମିଚିରା ଗୋଟେ ଗ୍ରାମ, ଏଇ ଗ୍ରାମରେ କିଡ଼ନୀ ରୋଗରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ସେମାନେ ସେ ବି ପ୍ରତିଶ୍ରୁତି ଦେଇଥିଲେ ଏହା ପାଇଁ ପଦକ୍ଷେପ ନେବା। ତାପରେ ପରେ ତ କରୋନା ଆରମ୍ଭ ହେବାରୁ ଆମର ଏ ବିଷୟରେ ଆଉ ଆଗକୁ ବଢ଼ିପାରିନାହାନ୍ତି, ତେଣୁ ମେଡ଼ିକାଲ ଟିମ୍କୁ ଆଉ ଥରେ ଆମେ ଜଣାଇ ଏହାର କ୍ୟାମ୍ପ କରାଇବା ପାଇଁ କ୍ୟାମ୍ପ କରାଇବୁ ଆଉ। କିଡ୍ନି ରୋଗର କବଳରେ ନିରୀହ ଜୀବନ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ନହେଲେ ଅକାରଣରେ ଆଉ କେତେ ଯେ ଜୀବନ ଯିବ ତାହା କହି ହେବନି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।